କଥାକାର ଅଡ଼ିଓ ବୁକ୍ସର ତେତିଶତମ ପ୍ରସ୍ତୁତି ଶ୍ରୀ ବାମାଚରଣ ମିତ୍ରଙ୍କର କ୍ଷୁଦ୍ରଗଳ୍ପ ସ୍ୱପ୍ନସିଦ୍ଧ ଆପଣଙ୍କର ଏହି ଚ୍ୟାନେଲ ପ୍ରତି ସପ୍ତାହରେ ନେଇ ଆସେ ପ୍ରସିଦ୍ଧ ଲେଖକଙ୍କର ଅମର କାହାଣୀ ଶ୍ରୀ ବାମଚରଣ ମିତ୍ର କେବଳ ଜଣେ ଲେଖକ ନଥିଲେ ବରଂ ଥିଲେ ଅନେକ ପ୍ରତିଭାର ଅଧିକାରୀ ସେ ଥିଲେ କ୍ରିକେଟ୍ ଓ ହକି ଖେଳାଳି ସନ୍ତରଣକାରୀ ଓ ସରକାରୀ ଉଚ୍ଚପଦସ୍ଥ ଅଧିକାରୀ ତାଙ୍କ ଜନ୍ମ ଉଣେଇଶହ ପନ୍ଦର ମସିହାରେ ଡିସେମ୍ବର ଦଶ ତାରିଖରେ ଖୋର୍ଦ୍ଧା ନିକଟସ୍ଥ ବେଗୁନିଆରେ ହୋଇଥିଲା ତାଙ୍କ ଜୀବନର ଅଧିକାଂଶ ସମୟ କଟକ ସହରର ସନ୍ସାଇନ୍ ପଡ଼ିଆ ପାଖ ବାସଭବନରେ କଟିଥିଲା ଉଣେଇଶହ ପଞ୍ଚସ୍ତରୀ ମସିହା ଫେବୃଆରୀ ଏକୋଇଶ ତାରିଖରେ ସେ ଏହି ଲୀଳା ସମ୍ବଳନ କରିଥିଲେ ପ୍ରକୃତରେ ସେ ଯେତେ ଗାଳ୍ପିକ ଥିଲେ ତାଠାରୁ ଅଧିକ ଥିଲେ ଦାର୍ଶନିକ ଓ ଚିନ୍ତକ ତାଙ୍କ ଲେଖିବାର ଉଦ୍ଦେଶ୍ୟ ଥିଲା ସାଧାରଣ ସାଂସାରିକ ମଣିଷ ହିସାବରେ ତାଙ୍କ ମନ ଭିତରର ଭିଡ଼ା ଉଟରାକୁ ସମୀକ୍ଷା କରି ବାହାରକୁ ଆଣି ପାଠକ ଆଗରେ ପ୍ରସ୍ତୁତ କରିବା ବାମଚରଣ ନବେରୁ ଅଧିକ କ୍ଷୁଦ୍ର ଗଳ୍ପ ଓ ତିନୋଟି ଉପନ୍ୟାସ ରଚନା କରିଛନ୍ତି ତାଙ୍କର ପ୍ରବନ୍ଧ ସଂକଳନ ଏଣୁଚ୍ଛ ତେଣୁଛ ପାଇଁ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା ତାଙ୍କର କିଛି ଗଳ୍ପ ସଂକଳନ ମାନ ହେଲା ସ୍ୱପ୍ନସିଦ୍ଧ ବଟ ମହାପୁରୁଷ ଅସୀମ ଓ ମହାପୁରୁଷ ବାଗ ଆଜିର କାହାଣୀ ସ୍ୱପ୍ନସିଦ୍ଧ ପ୍ରସ୍ତୁତ କରୁଛନ୍ତି କଥାକାର ଅଡ଼ିଓ ବୁକ୍ସର ନୂତନ ସହଯୋଗୀ ଅଶୋକ ପାଣିଗ୍ରାହୀ ଆସନ୍ତୁ ଶୁଣିବା ଅଶୋକ ପାଣିଗ୍ରାହୀଙ୍କର ମନମୁଗ୍ଧକର ସ୍ୱରରେ ଏହି କାହାଣୀ ଲଣ୍ଠନଟି ମିଞ୍ଜି ମିଞ୍ଜି ହୋଇ ଟେବୁଲ୍ ଉପରେ ଜଳୁଛି ଚାରିଆଡ଼େ ନିସ୍ତବ୍ଧ କେବଳ ପଡ଼ିଶା ଘରର ଅଝଟ ପିଲାର ତୁହା ତୁହାାଇ କାନ୍ଦଣା ଭାସି ଆସୁଛି ମିମି ଓ ଟୁକୁନ ଶୋଇପଡ଼ିଲେଣି ମାତ୍ର କିଛି କ୍ଷଣ ଆଗେ ସେମାନଙ୍କର କଳି ପିଠା ପିଟି ବନ୍ଦ ହୋଇଛି ବୋଉ କାହା ଆଡ଼କୁ ମୁହଁ କରି ଶୋଇବ ଏଇଥିପାଇଁ ସେମାନଙ୍କ ଭିତରେ ପ୍ରବଳ କଳି ଚାଲିଥିଲା ଆଉ ପ୍ରୀତି ମଧ୍ୟ ନିଘୋଡ଼ ନିଦରେ ଶୋଇପଡ଼ିଛି କିନ୍ତୁ ତାର ପଙ୍ଖା ବୁଲାଇବା ବନ୍ଦ ହୋଇନାହିଁ କି ଗୀତଟି ମଧ୍ୟ ବନ୍ଦ ହୋଇନାହିଁ ସେ ନିଦ୍ରା ଜଡ଼ିତ କଣ୍ଠରେ ଗାଇ ଚାଲିଛି କେଉଁ ସପନ ରାଜୁ ଗୋଟିଏ ଅପୂର୍ବ ସୁର ଯେମିତି ଭାସି ଆସୁଛି ଆଉ ତା ସହିତ ମିଶିଛି ପଙ୍ଖାର ଅବିରାମ ଘୋଷାଁ ପ୍ରୀତିର ସେ ଗୀତରେ କି ମୋହିନୀ ଶକ୍ତି ଅଛି କେଜାଣି ଶୁଣିବା ମାତ୍ରେ ମିମି ଟୁକୁନାପରେ ଦୁର୍ଦ୍ଧ ପ୍ରତାପୀମାନେ ମଧ୍ୟ ଶୁଇଁ ପଡ଼ିଲେ ସୁଦାମ ବାବୁ ଧୀରେ ବିଛଣାରୁ ଉଠି ଶାନ୍ତିର ନିଶ୍ୱାସ ମାରି ଦାଣ୍ଡ ଘରକୁ ଗଲେ ଦେଖିବାକୁ ଅତ୍ୟାଧୁନିକ ଲେଖକମାନଙ୍କ ମଧ୍ୟରେ ତାଙ୍କର ସ୍ଥାନ ଅତି ଉଗ୍ର ଯେତେ ଅଦ୍ଭୁତ ଶବ୍ଦ ସେ ସୃଷ୍ଟି କରୁଛନ୍ତି ତାଙ୍କର ଭାଷା ଭାବ ଓ ଉପମା ଯେତେ ଦୁର୍ବଦ୍ଧ ହେଉଛି ତାଙ୍କର ସ୍ଥାନ ସେତେ ଦୃଢ଼ ହେଉଛି କିଛି ଦିନ ହେବ ଗୋଟିଏ ଅତି ଜଟିଳ ଓ ବିଜ୍ଞାନ ସମ୍ମତ ପ୍ରେମମୂଳକ ଗଳ୍ପ ତାଙ୍କର ମନକୁ ଆସିଛି ଫ୍ରଏଡ଼ ଆଡ଼ଲର୍ ଓ ୟଙ୍ଗ ମନ ସମୀକ୍ଷା ଡାର୍ୱିନ୍ ବର୍ଗସନ୍ ଓ ମାର୍କସଙ୍କ ବିବର୍ତ୍ତନବାଦ ପଦାର୍ଥ ବିଜ୍ଞାନର ପରମାଣୁ ତତ୍ଵ ଓ ଆଇନଷ୍ଟାଇନ୍ଙ୍କ ଆପେକ୍ଷିକବାଦ ସହିତ ଜାମିତିର ତୃତୀୟ ଉପପାଦ୍ୟ ଓ ହିନ୍ଦୁ ଧର୍ମର ଜନ୍ମାନ୍ତରବାଦ ମିଶାଇ ସେ ଗୋଟିଏ ଅପୂର୍ବ ଓ ଅଦ୍ଭୁତ ଉପନ୍ୟାସ ଲେଖିବାର କଳ୍ପନା କରିଛନ୍ତି କିନ୍ତୁ ଘରେ ଯେଉଁ ଗୋଳମାଳ ଟୁକୁନା ଓ ମିରେ ଯେଉଁ ଖଣ୍ଡଯୁଦ୍ଧ ଚାଲିଛି ସେଥିରେ ଲେଖିବା ତ ଦୂରର କଥା ଭାବନା ମଧ୍ୟ ମିଳିଯାଉଛି ଲଣ୍ଠନଟି ଧୀରେ ଟେବୁଲ ଉପରେ ଥୋଇ ଟିକେ ତେଜି ଦେଇ କାଗଜ ବାହାର କରି କଲମ ଧରିଛନ୍ତି କି ନା ମି ଧଡ଼ପଡ଼ କରି ଉଠି ବସି ଚିତ୍କାର କରି କାନ୍ଦି ଉଠି କହିଲା ବୋଉ ଦେଇକି ଭାଇକୁ କଲମ କାଗଜ ଥୋଇ ଦେଇ ଥକା ହୋଇ ବସିପଡ଼ି ସୁଦାମ ବାବୁ କୁଳଦେବଙ୍କ ନାମ ଉଚ୍ଚ ସ୍ଵରରେ ଜପିବାକୁ ଲାଗିଲେ ରଘୁନାଥ ରଘୁନାଥ ହେର ଚିତ୍କାର କ୍ରମେ ତୀବ୍ର ହେବାକୁ ଲାଗିଲା କାଗଜଟି ଟିକି ଟିକି ଚିରି ଦେଇ କଲମ ମୁଣ୍ଡଟାକୁ ଟେବୁଲ ଉପରେ ଗୋବା ମାରି ଦଣ୍ଠଡ଼ା କରିଦେଇ ଲଣ୍ଠନଟାକୁ କଚାଡ଼ି ଚୂର୍ଣ୍ଣ ବିଚୁର୍ଣ୍ଣ କରି ଘରୁ ସନ୍ନ୍ୟାସ ହୋଇ ବାହାରିଯିବାର ଅଦମ୍ୟ ଉତ୍ତେଜନା ଜାତ ହେଲା କିନ୍ତୁ ସେସବୁ କିଛି ନକରି ହତାଶ ଭାବରେ କୋଳଦେବଙ୍କ ନାମ ଉଚ୍ଚାରଣ କରି ସେ ମୁଣ୍ଡରେ ହାତ ଦେଇ ବସି ରହିଲେ ଓ ବାରମ୍ବାର ପ୍ରୀତି ଆଡେ ତରାଟି ଚାହିଁବାକୁ ଲାଗିଲେ କିନ୍ତୁ ଭାବରେ ଶୋଇଛି ଓ ଗାଇ ଚାଲିଛି ସୁଦାମ ବାବୁ ଶାନ୍ତ ଭାବରେ ପଚାରିଲେ ହଇ ହୋ ମି ଗଳା ସାଧୁଛି କି ପ୍ରୀତି ଧଡ଼ପଡ଼ ହୋଇ ଉଠି ବସି ସୁଦାମ ବାବୁଙ୍କ ଆଡ଼େ ଚାହିଁ ଫିକିନା ହସି ଦେଇ ମିମିର ମୁହଁ ଚାପି ଧରି କହିଲା ଚୁପ୍ ଚୁପ୍ ପଢ଼ାମୁହିଁ କିନ୍ତୁ କାହାର ଶକ୍ତି ଅଛି ଯେ ରୋଦନ ରୋଧ କରିବ ଖଟ ଉପରେ ଦୁମ୍ ଦୁମ୍ ଶବ୍ଦ ହେବାକୁ ଲାଗିଲା ଟୁକୁନା ମିର ଅଭିଯୋଗରେ ଉତ୍ତେଜିତ ହୋଇ ଉଠି ବସି ବାଲିସ୍ ଉପରେ ବିଧା ମାରୁଛି ଏଇଟା ତା'ର ପ୍ରାକ୍ ଯୁଦ୍ଧ ଆସ୍ଫାଳନ ସୁଦାମ ବୁଝିଲେ ଆଉ ଅଳ୍ପ ସମୟ ପରେ ପ୍ରତ୍ୟକ୍ଷ ଯୁଦ୍ଧ ଆରମ୍ଭ ହୋଇଯିବ ହେଲା ମଧ୍ୟ ତାହା বা সবু এণে তেণে উড়ে টুকুনা বা ইটরক্টিনেন্টা বাসাইল রূপে ব্যবহার করে এইক জলের মানুষ টিকিয়ে শুইপারাই মুি কি ভগবান প্রীতি আক্ষেপ করে কহিলা এবং তাপরে মিমি ও টুকুনা পিঠে দুই চারটা বিক্ষুপ্ত বিধাতদই টুকনার কান ধরি কহলে হই রে তুই কিন্তু মিমি আড়ে গোড় দেলু ସେ କାହିଁକି ମୋ ଆଡ଼େ ହାତ ରଖିଲା ଟୁକୁନା ପାଲଟା ପ୍ରଶ୍ନ କଲା ତାର ସ୍ୱରରେ ଛି ତୁମେ ଦୁଇଟା ଏତେ ହିସ୍କୁଆ ଏଇ ଟୁକୁନାଟା ଭାରି ବାଦୁଅ ସାନ ଭଉଣୀଟା ସାଙ୍ଗରେ ବରାବର ବାଦ ଟୁକୁନାର ଚରିତ୍ର ପଞ୍ଜିକାରେ ଏପରି କଟୁ ମନ୍ତବ୍ୟ ଅନେକ ଥର ଅନ୍ତର୍ଭୁକ୍ତ ହେଲାଣି ଟୁକୁରା ମନ୍ତବ୍ୟ ପ୍ରତି ଭୃକ୍ଷିଆ ଫ ନାହିଁ ଉପରନ୍ତୁ ସେ ଆହୁରି ରାଗି ଯାଇ ମିମି ପିଠୁ ଉପରେ ଦୁମ୍ ଦାମ ଦୁଇଟା ଥୋଇଦେଲା ମିମି ଆଉ କିଛି କରି ନ ପାରି ପ୍ରୀତିର ବାହୁକୁ କାମୁଡ଼ି ଦେଲା ମରିଗଲିଲ ବୋଉ ପ୍ରୀତି ବେଦନାର ଚିତ୍କାର କରି ଉଠିଲା ମିମି ପେଟରେ ରହିବା ଦିନୁ ଟୁକୁନାର ବାଦ ସେତେବେଳେ ସେ କଥା କହିବାକୁ ଶିଖି ନାହିଁ ତାର ହିଂସା ପ୍ରକାଶ ପାଇଛି ସେତେବେଳେ ବଡ଼ ବେଦନାମୟ ଭାବରେ ମିମିର ଗର୍ଭସ୍ଥିତି ସାଙ୍ଗେ ସାଙ୍ଗେ ଟୁକୁନା ରୋଗରେ ପଡ଼ିଲା ସଦାବେଳେ ଚିଡ଼ି ଚିଡ଼ି ଆଉ ଅଝଟ ପଣିଆ ତାର ଆରମ୍ଭ ହେଲା ଆଉ ବୋଉ କୋଣରେ ରହିବାକୁ ସଦାବେଳେ ଜିଦ୍ ଧରି ବସିଲା ମିମି ଜନ୍ମ ହେବା ପରେ ଶ୍ରୁତିକା ଗୃହର ଦୁହାର ମୁହଁରେ ଚୁପ୍ କରି ଛିଡ଼ା ହୋଇ ମିମି ଆଡ଼େ ଗୋଟିଏ ଅପ୍ରସନ୍ନ ଦୃଷ୍ଟି ନିକ୍ଷେପ କରି ସେ ଗୋଟିଏ ଘରର କୋଣରେ ଚୁପ୍ କରି ବସି ରହିଲା ପ୍ରୀତି କହିଲା ଏ ଦିଟା ତଳ ଉପର ଭାଇ ଭଉଣୀ ସଦାବେଳେ କଜିଆ ଲାଗିବେ ଏମାନେ ଆଉ ଦୁଇ ଜଣଙ୍କୁ ଅଲଗା ଅଲଗା ଶୁଆଇ ସେମାନଙ୍କ ମଝିରେ ଶୋଇ କାହାରି ଆଡ଼କୁ ମୁହଁ ନ କରି চিৎ করে শৈ প্রীতি বাঘ গোপ কেবা লাগলা মিমি তুই দেখুছি না সে বাঘ মহলো এডে বড় বড় কান্ বড় বড় দাঁত এডে বড় বড় গোড়ে বড় বড় হাত বাঘর হাত থাই কি বৌ তু মিছ কৌছু ঠাকুর তোতে মারবনা চেতাই দেলা বউ। বউর নিজের উপদেশ কথা মিছ কহিল ঠাকুর নাই বাঘর হাত নাই ভুলের কহিলি কিন্তু মিমি তা স্বীকার করার নারা সে কহিলা বৌ বাঘর হাত অছি। নাই বউ সে ভাত খায় কেমতি প্রীতি এর উত্তর নদ কাল বাঘ আসি কহিলা হাউ মাউ খাউ মানিষ গন্ধ পাও কি রে মুি নাই মিমি কান্দু নাহি, যা যা তু যা বাঘ কহিলা আচ্ছা হৌ মুি ফে কান্দে নেই যাবি ନାଘର କଥା କହିବା ଶକ୍ତିରେ ଟୁକୁନାର ଆପତ୍ତି ନାହିଁ ମିମି ଓ ଟୁକୁନା ଦୁହେଁ ଆଖି ବଡ଼ ବଡ଼ କରି ଗପ ଶୁଣୁଛନ୍ତି ଟୁକୁନା କହିଲା ବୋଉ ନାଘ ମିମିକୁ ନେଇଯାଉ ସିଏ ମୋର ସିଲଟ ଖଡ଼ି ଖାଇଦେଉଛି ଇଏ ଅଭିଯୋଗ ସତ୍ୟ ଅଟେ ମିମି ସିଲଟ ଖଡ଼ିର ଲେଖନୀ ରୂପେ ବ୍ୟବହାରକୁ ଆଦୌ ପସନ୍ଦ କରିନାହିଁ ସେ ଗବେଷଣା କରି ଦେଖିଛି ତାହା ଖାଦ୍ୟ ରୂପେ ଉତ୍କୃଷ୍ଟତର କିନ୍ତୁ ବଉକୁ ଜାପୁଟେ ଧରି ସେ କହିଲା କୁନାକୁ ନଉ ତାପରେ ପ୍ରୀତିର ଦୁଇ କଡ଼ରୁ ଆରମ୍ଭ ହେଲା ପ୍ରତ୍ୟକ୍ଷ ବାକ୍ ଯୁଦ୍ଧ ତୋତେ ନଉ ତୋତେ ନଉ ପ୍ରୀତିର ଛାତିକୁ ଯୁଦ୍ଧକ୍ଷେତ୍ର କରି ଦୁହେଁ ତା ଉପରେ ଯୁଦ୍ଧ କରିବାକୁ ଲାଗିଲେ ପ୍ରୀତି ଦୁଇ ଜଣଙ୍କୁ ଦୁଇ ଆଡ଼କୁ ଠେଲି ଦେଇ ଉଠି ବସି କହିଲା ତୁମେ ଦୁହେଁ ଯଦି ଏମିତି ହବ ମୁଁ ଯାଉଛି ଘରୁ ବାହାରି ଯିବି ମୋତେ ବାଘ ନଉ ବାଘ ନହୁ ମୋତେ ମିମି କହିଲା ମୁଁ ବାଘକୁ ଭାତ ଖାଇବାକୁ ଦେବି ସେ ନବନି ଟୋକନା କହିଲା ମୋ ବାଘକୁ ଗୁଳି କରି ମାରିଦେବି ମୋ ବନ୍ଧୁକରେ ପ୍ରୀତି ଖଟରେ ଓହ୍ଲାଇ ଚାଲିଲା ବାହାରକୁ ମିମି ଟୁକୁନା ଦୁହେଁ ତାକୁ ଦୁଇପଟୁ ଜାପୁଟି ଧରିଲେ ପ୍ରୀତି ସେମାନଙ୍କୁ ଠେଲି ଦେଇ ବାହାରିଗଲା ବାହାରିଗଲେ ଏକଦମ୍ ବାହାରକୁ ଭାଇ ଭଉଣୀ ଦୁହେଁ ଥମ୍ କିନି ଛିଡ଼ା ହୋଇ ରହିଲେ ଆଖି ଛଳ ଛଳ କରି ଦୁହେଁ ଦୁହିଁକୁ ଚାହିଁ ରହିଲି କିଛି କ୍ଷଣ ବିରାମ ସୁଦାମାବାବୁ ସୁବିଧା ପାଇ ପୁଣି ଲେଖିବାକୁ ଆରମ୍ଭ କଲେ ତାଙ୍କର ଉପନ୍ୟାସରେ ସେତେବେଳେ ଅତି ଜଟିଳ ପରିସ୍ଥିତି ଉପୁଜିଛି ବହୁ ଯୁଗ ପୂର୍ବରେ ଭାହା ଦେଶରେ ଯେଉଁ ଆଧ୍ୟାତ୍ମିକ ସ୍ପନ୍ଦନ ହୋଇଥିଲା ସେଗୁଡ଼ିକ ବ୍ୟମରୁ ସଂଗ୍ରହ କରି ଭାହା ଦେଶ ସଞ୍ଚୟ କରି ରଖିଛି ଓ ତେଣୁ ସମସ୍ତ ପୃଥିବୀର ସେ ଆଧ୍ୟାତ୍ମିକ ଗୁରୁ ହୋଇଛି ବର୍ତ୍ତମାନ ମହା ଦେଶ ଅନ୍ୟ ଦେଶକୁ ସେ ସ୍ପନ୍ଦନଗୁଡ଼ିକ ପଠାଉଛି ଏଣେ କ'ଣ ହୋଇଛି କି ନା କା ଦେଶ ପୃଥିବୀରେ ପ୍ରଧାନ ଗଣତନ୍ତ୍ର ଉପାସକ ହୋଇଛି ପୃଥିବୀର ପ୍ରତ୍ୟେକ ମନୁଷ୍ୟର ଚିନ୍ତା ଓ ମତ ପ୍ରକାଶର ସମ୍ପୂର୍ଣ୍ଣ ସ୍ୱାଧୀନତାକୁ ସେ ଯେପରି ସମ୍ମାନ ଦେଇଛି ଆଉ କୌଣସି ଦେଶ ସେପରି କରିପାରିନାହିଁ ଏକ ଲହମରେ ପୃଥିବୀର ଜନସଂଖ୍ୟାର କୋଡ଼ିଏ ଗୁଣ ଲୋକ ମାରିଦେବାର ଶକ୍ତି ସଞ୍ଚୟ କରି ରଖି ପୃଥିବୀର ବିଭିନ୍ନ ଦେଶକୁ ସେ ଗଣତନ୍ତ୍ର ସ୍ପନ୍ଦନ ପଠାଉଛି ତେଣେ ପୁଅ କ'ଣ ହେଇଛି ନା ସା ଦେଶ ହୋଇଛି ପୃଥିବୀର ଶ୍ରେଷ୍ଠ ଜନମଙ୍ଗଳକାରକ ଦେଶ ଶୋଷିତ ମାନଙ୍କର ଏକମାତ୍ର ଉଦ୍ଧାରକ ଅର୍ଦ୍ଧ ଲହମାରେ ପୃଥିବୀର ଜନସଂଖ୍ୟାର ଚାଳିଶ ଗୁଣ ଲୋକ ମାରିଦେବାର ଶକ୍ତି ଆହରଣ କରିବାରେ ଲାଗିପଡ଼ି ଚାରିଆଡ଼େ ସେ ଜନମଙ୍ଗଳ ସ୍ପନ୍ଦନ ପଠାଉଛି ଏହି ଶକ୍ତିମାନ ସ୍ପନ୍ଦନଗୁଡ଼ିକ ସୁଅ ଶୁଅ ଗତିପଥରେ ଯାଉ ଯାଉ ବ୍ୟମରେ ଏକତ୍ର ମିଳିତ ହୋଇ ସେଠାରେ ସୃଷ୍ଟି ହୋଇଛି ଏକ ପ୍ରଚଣ୍ଡ ସ୍ପନ୍ଦନା ବର୍ତ୍ତ ଏତିକିବେଳେ ସୁଦାମାବାବୁ ଚକିତ ଶୁଣିଲେ ସେ କ୍ରନ୍ଦନ ଧ୍ୱନି ବଉ ମଉ ମି କ୍ରନ୍ଦନ କଲମ ଧୀରେ ଧୋଇ ଦେଇ ସୁଦାମାବାବୁ ମନେ ମନେ କହିଲେ ଧ୍ୟା ଏ ଘରେ କେହି କେବେ ଲେଖକ ହେଲେଣି ନା ହେବେ ଏ ସ୍ତ୍ରୀ ସିନା ଟିକିଏ ପ୍ରେରଣା ଦିଅନ୍ତା ସେ କଥା ତ ଦୂରରେ ଥାଉ ଯେତେ ରକମର ବାଧା ସୃଷ୍ଟି କରୁଛି ପ୍ରେମ କରି ବାହା ହେବାକୁ ଆଶା କରିଥିଲି ଯେ ସେ ତ ହେଲା ନାହିଁ ବୟସ କଡ଼ାଇ ବାହା ହେଲି ଯେ ଜୁଟିଲା ଗୋଟିଏ ବେରସିକା ସଦାବେଳେ ଘର କାମ ବା ପିଲାଛୁଆ ନେଇ ବ୍ୟସ୍ତ ମୋତେ ପ୍ରେରଣା ଦେବାକୁ ବେଳ କାହିଁ ତାର ସେ ଏମିତିରେ କେହି କେବଳ ଲେଖକ ହେଲେଣି ଆଉ ପିଲାଗୁଡ଼ିକ ହେଇଛନ୍ତି ବି ଧ ପିଲା ଯୋଡ଼ିକଙ୍କର କ୍ରନ୍ଦନ କ୍ରମେ ତୀବ୍ରତର ହେବାକୁ ଲାଗିଲା କଲମ ରଖିଦେଇ ସୁଦାମାବାବୁ ଡାକିଲେ ହୋ ଶୁଣୁଛ ପ୍ରୀତି ଅନ୍ଧାର କୋଣରୁ ବାହାରି ପୋଡ଼ି ହସି କହିଲା ମୁଁ ଆଉ କଣ କରିବି କୁହ ଯଦି ଜଣେ ଅଦ୍ଭୁତ ଲେଖକର ସ୍ତ୍ରୀ ଭାବରେ ମର୍ଯ୍ୟାଦା ପାଇବାକୁ ତୁମେ ଚାହୁଁ ତେବେ ଦୟାକରି ଟିକେ ଛୁପ୍ କରାଅ ସେଗୁଡ଼ାକକୁ ସୁଦାମା ବାବା ହାତ ଯୋଡ଼ି କହିଲେ ପ୍ରୀତି ଖିଲି ଖିଲି ହସି ମି ଓ ଟୁକୁନାକୁ କୋଡ଼କୁ ଆଉ ଯାଇ ନେଇ ଗାଇବାକୁ ଲାଗିଲା ତୁମକୁ ଛାଡ଼ି ମୁଁ କେଉଁଠି ଯିବିରେ

ଏ ଘରେ ଆଉ ରହିବି ନାହିଁ ଦୁମ୍ କରି ଚୌକି କଚାଡ଼ି ସୁଦାମ ବାବୁ ଉଠି ଛିଡ଼ା ହେଲେ ବାହାରି ଯିବାକୁ ମିମିକୁ ନା ଛାଡ଼ି କେଉଁଠି ଯିବ ହୋ ମୋ ଧନମଣି କ'ଣ କହିଲ କ'ଣ କହିଲ ଯାଉ ଯାଉ ଥମକି ଛିଡ଼ା ହୋଇ ଉଦ୍ଗ୍ରୀବ ଭାବରେ ସୁଦାମ ବାବୁ ପଚାରିଲେ ମୋ ଧନମଣି କଥାଟାକୁ ଦୋହରାଇ ମନେ ମନେ କହିବାକୁ ଲାଗିଲେ ଯେଣେ ଯିବ ଏଣେ ଆଣିବେ ଟାଣି ହୋ ମୋ ଧନମଣି धनमणी एटी बन्दाइङ्गा हो म धनमणी शेष पदले सुदम बाबु हटात होई कहिले बन्दाइङ्गा देखेङा के बन्दा होइन चौकी उप दुमक बसि पढि दृढ भावी प्रीति अपाङ्ग दृष्टिले सुदमु आडे चाहिँ मुर्कि हसि मिमिओ टुकुनाको कोड जाकि शो पडिला मिमि कहिला बो चाचु घर कथा क ପ୍ରୀତି ପୁଣି ସୁର କରି ଗାଇବାକୁ ଲାଗିଲା ଚାନ୍ଦମାମୁ ହୋ ଆଲୁଅ କରିବ ହୋ ଶାଶୁ ଘର ସାଙ୍ଗରେ ଯିବ କିଏ ଆଲୋ ମିରେ ଶାଶୁଘର କିଏ ଯିବ ମିର୍ବିକାର ଭାବରେ କହିଲା ଟୁକେନା ଭାଇ ନାଇଁ ନାଇଁ ମୁଁ ତା ସାଙ୍ଗରେ ଯିବି ନାହିଁ ଟୁକୁ ଘୋର ଆପତ୍ତି ଶୁଣାଇ ଉଠି ବସିଲା ବୋଉ ମୋ ବୋଉ ଥ ଯିବ ଭାଇ ତୁ କହ ମିର କରୁଣ ମିନତିରେ ପ୍ରୀତି ତାକୁ ଚୁମ୍ବନ ଦେଇ କହିଲା ହଁ ନିଶ୍ଚୟ ଯିବ ସାଙ୍ଗରେ ଯିବ କିଏ ତାପରେ ପୁଣି ଗାଇବାକୁ ଲାଗିଲା ସାଙ୍ଗରେ ଯିବ ଟୁକୁନା ଭାଇ ଛତା ବାଡ଼ି ଦେ ଗୋଟେ ଅପୂର୍ବ ଚଳଚ୍ଚିତ୍ର ମାନସ ପର୍ଦ୍ଦାରେ ପ୍ରତିଫଳିତ ହେଲା ସେ ଗୀତି ଦ୍ୱାରା ବହୁଦିନର ଗୋଟେ କରୁଣ କାନ୍ଦଣା ତାଙ୍କର ମନେ ପଡ଼ିଲା ଗାଁ ଝୁଅ ପଦ୍ମ ବାହାପରେ ବାପଘରୁ ବିଦାୟ ନେଉଛି ପିଲାଟି ବେଳୁ ସେ ବାପ ହ ଯାଇଛି ଅଛି କେବଳ ଭାଇ ବକଟେ ଆଜି ଚିରଦିନ ପାଇଁ ବାପ ଘରୁ ବିଦାୟ ନେବା ବେଳେ ତା'ର ସମସ୍ତଙ୍କ କଥା ମନେ ପଡ଼ି କୋହ ଉଠୁଛି ପଦ୍ମା ଜଣ ଜଣକୁ ଧରି ବାହୁନି ବିଦାୟ ନେଇ ଯେତେବେଳେ ସାନ ଭାଇ ପାଖରେ ପହଞ୍ଚିଲା ସେତେବେଳେ ତା'ର କୋହ ଆଉ ସମ୍ଭାଳି ହେଲା ନାହିଁ ଭାଇକୁ ଧରି ପଦ୍ମା ବାହୁନିଲା ଉଷୁନା ଧାନ କି ଗଜା ହୋଇବ ମୁନା ଭାଇ ସତେ ଛତ ବାଡ଼ି ଧରି ଥୋଇବୁନା ଭାଇ ଭଉଣୀ ଶାଶୁ ଘରେ କେବେଠୁ ବାପା ଘର ଛାଡ଼ି ଆସିଛି କାହିଁ ଦୂରେ বিল ভিতরে চাল চালি তিন কোষ যা পড়ে বুড়া নয় ততলা বালি ডেই ডেই ডই পরে বাশুড়াই পাট সে পাঠ ভিতরে রাস্তাটা লম্বি যাই যে কেউটি শেষ দিশু না দেবতা যেত ঠিক মুন্ড উপরে সেতবে পুড়ি পারি হব খরসুয়া নই সারা বর্ষ যাক সে ডঙ্গা পড়ে থাকে কলা মচ্ মচ্ছখিয়া নই এইটা

ଗାଁରେ ପହଞ୍ଚିବା ପରଦିନ ଛତାବାଡ଼ି କାଖରେ ଯାକି ଭାଇ ଛୁଟିଛି ହରିପୁର ଭଉଣୀକୁ ଆଣିବାକୁ ଖର ଶୁଆ କୂଳରେ ଭାଇ ଯେତେବେଳେ ପହଞ୍ଚିଲା ସୂର୍ଯ୍ୟ ସେତେବେଳେ ଠିକ ମୁଣ୍ଡ ଉପରେ ନଈ କୂଳରେ ଥକ ହୋଇ ବସି ପିଡ଼ି ଆଞ୍ଜୁଳା ଆଞ୍ଜୁଳା ପାଣି ପିଇ ମୁହଁ ହାତ ଧୋଇ ଡାକ ଛାଡ଼ିଲା ଏ ସତରା ଏ ବେଗି ରଙ୍ଗାଣ ନାଉରି ସେ ପାଖରୁ ଝିକାରି କହିଲା ରହ ଆସିଲା ମୋର ଦେଖେ ନାଇଁ କି ନାଟ ସାହିବ ନଈ ପାର ହୋଇ ଆମ୍ବତଟାରେ ବସିପଡ଼ି ଅଣ୍ଟାରୁ କଲିକତି ଗାମୁଛା ଖୋଲି ବିଞ୍ଚି ଦେଇ ଝାଳ ପୋଛି ଭାଇ ଖୋଲିଲା ଥାଳିଆ ଦେଖିବାକୁ ଆଳିସା ପିଠା କାକରା ପିଚାପାଡ଼ି ଶାଢ଼ୀ ଅଳତା ସିନ୍ଦୁର ବନାଳସୀ କାଚ ଦର୍ପଣୀ ଶଙ୍ଖା ଅତର ସାବୁନ ଓ ହାଲ ଫ୍ୟାସନର ବ୍ଲାଉଜ ଗୋଟି ଗୋଟି କରି ବାହାରି କରି ସପ୍ରଶଂସ ଦୃଷ୍ଟିରେ ଚାହିଁ ପୁଣି ସେଗୁଡ଼ିକ ଥଳିଆରେ ସଜାଡ଼ି ରଖିଲା କୌଣସି ଜିନିଷ সহিত খাপ খুয়াই কৌশি জিনিস কিনা হই নাই যা যেত পালছি কি পকাইছি আব্ব পেয়ে থাকি ভাই পুঁ না। এখর বেশি বাট না বিল আরপটে পটে যে মন্দির চুড়া দিশুছি তার পাখে ঘর। বেগে বেগে চালি উদু উদিয়া খারাপ বেড়ে ভাই ভৌণী শাশুঘর দাণ্ড পিণ্ডার ছতা বাড়ি দি থাকা অপা ধীরে গোটিয়ে ডাক କ୍ଷୁଦ୍ର ଗୋଟିଏ ଶବ୍ଦ ଶାଶୁକୁ ପଙ୍ଖା କରୁ କରୁ ଥମକିନ ଭଉଣୀରେ ହାତ ରହିଗଲା ଧମକିନ ଛାତି ହେଲା ଉତ୍କନ୍ନ ହୋଇ ଚାହିଁ ମନେ ମନେ ପଚାରିଲା ଇଏ ମୋ ଭାଇ କଳା ନା ହଁଲୋ ମୋ ଭାଇ ତ ଶାଶୁର ଭୟ ଭୁଲିଯାଇ ନସର ପସର ହୋଇ ଲୁଗା ସଜାଡ଼ୁ ସଜାଡ଼ୁ ଦୌଡ଼ି ଆସି ଦାଣ୍ଡ ଦୁଆର ଖୋଲିଦେଇ ଚାହିଁ ରହିଲା ଭାଇ ଆଡ଼େ ଦୁହିଁଙ୍କ ମୁହଁରେ କଥା ନାହିଁ ଦୁହିଁଙ୍କ ଆଖିରୁ ପାଣି ଗଡ଼ି ଯାଉଛି ଟୁକିନା କିନ୍ତୁ ମସ୍ତକ ସବେ ସଞ୍ଚାଳନ କରିକି ହେଲା ନାଇଁ ନାଇଁ ମୁଁ ମିମି ସାଙ୍ଗରେ ତା ଶାଶରୁ ଯିବି ନାହିଁ ମିମି ଧୀରେ ବୋଉର କାନେ କାନେ କହିଲା ହଁ ବୋଉ ଭାଇ ଯିବ ଟୁକୁନା ଦୁମ୍ କରି ମିମି ପିଠରେ ଗୋଟିଏ ବିଧା ଧୋଇଦେଲା ମିମି ତୀବ୍ର ସ୍ୱରରେ କାନ୍ଦୁ କାନ୍ଦୁ କହିଲା ହଁ ଭାଇ ଯିବ ସୁଦାମ ବାବୁ ସବୁ ଶୁଣି ପାଖରେ ଛିଡ଼ା ହେଲି ଗୋଟିଏ ପରୀକ୍ଷା କରିବାକୁ ତାଙ୍କର ଅଦମ୍ୟ କୁତୁହଳ ଜାତା ହେଲା পিলা দুইটা তো বউ কু বাঘ নেই কান্দিলু লু আচ্ছা মো বেড়েকু কণ করছেন দেখে সে মিমি ও টুকুনা কথিকি নেই কহলে এই জাছ না তুমি দুহে যেমন এমতে হব তো মুহারি যাচ্ছি মতো বাঘ নৌ যুকুনা নিব দৃষ্টি তাঁর বউ আড়ে কম কুচ যি এই কলি যাবি ସୁଦାମା ବାବୁ ବ୍ୟାକୁଳ ଭାବରେ ପଚାରିବାକୁ ଲାଗିଲେ ପ୍ରୀତି ମୁର୍କି ମୁରୁକି ହସୁଥାଏ ଯିବି ପୁଣି ସେ କରୁଣ ପ୍ରଶ୍ନ ମିମିନିରବ ରହିଲା ଟୁକୁ ମୁଣ୍ଡ ଟଙ୍ଗାରି କହିଲା ହଁ ଦୀର୍ଘ ନିଶ୍ୱାସ ପକାଇ ସୁଦାମା ବାବୁ କହିଲେ ବାପ ମାନଙ୍କ ଜୀବନ ଭାରି କଷ୍ଟକର ଦେହରେ ରକ୍ତ ପାଣି କରି ପିଲାକୁ ପାଳିବି ବୁଢ଼ା ହେଲେ ଦୂର ଦୂର କରି ପିଲା ଘଉଡ଼ାଇ ଦେବେ ସବୁ ମାୟା ସବୁ ମିଛ ଆଖି ତାଙ୍କର ଛଳ ଛଳ ହୋଇଗଲା ସେ ଉଠି ଯାଉଥିଲେ ପ୍ରୀତି ତାଙ୍କ ଲୁଗା କାନି ଧରି ଅଟକାଇ କହିଲା ତୁମେ ପିଲାଙ୍କ କଥାରେ ଏମିତି ହେଉଛ ନା ମାଇପିଙ୍କ ଜୀବନ ଭଳି ଆଉ ହିନିମନେ ଜୀବନ ଅଛି ତୁମେମାନେ ତ ସନ୍ନ୍ୟାସୀ ଏଇସବୁ ପୁରୁଷର ଅଥଚ କୌଣସି ଥିରେ ପୁରୁଷର ଲୋଭ ନାହିଁ ଆଉ ମାଇପିଇ ଘରର କେହି ନୁହେଁ ନା ପିଢ଼ାରେ କୁଆ ବସାଇ ଦିଏ ନା ଯେତେ ଛୋଟ କଥା ଏ ମାଇପିଇଙ୍କର ଏ ଛାଡ଼ ଛାଡ଼ ସୁରାମ ବାବୁ ଉଠି ଚାଲିଗଲେ ପୁଣି ଦେଖିବାକୁ ମନଟେ ତାଙ୍କର ବେଦନାରେ ପରିପୂର୍ଣ୍ଣ ସେ ଆକାଶକୁ ଚାହିଁ ବସି ରହିଲେ ପ୍ରୀତି ନିଘଡ଼ ନିଦରେ ଶୋଇପଡ଼ିଲାଣି ମିମି ଓ ଟୁକୁନା ଦୁଇ ପଟରୁ ଜାବୁଡ଼ି ଧରି ନିଦରେ ଶୋଇଛନ୍ତି ମିମିର ପାତଳା ଓଠ ଦୁଇଟି ମଝିରେ ମଝିରେ ଧରି ଉଠୁଛି ଟୁକୁନା ଓଠରେ ମଝିରେ ମଝିରେ ହସ ଖେଳି ଯାଉଛି ଚାରିଆଡ଼େ ପୁଣି ନିରବ ନିସ୍ତବ୍ଧ ପଡ଼ିଶା ଘରର ପିଲାଟିର ଦେହ ଭଲ ନାହିଁ ତା କାନ୍ଦଣା ଏପର୍ଯ୍ୟନ୍ତ ଥମି ନାହିଁ ଢଙ୍ଗ ଢଙ୍ଗ ଜେଲଖାନାରେ ଘଣ୍ଟା ବାଜି ଉଠିଲା ହଠାତ୍ ଟୁକୁନା ଧଡ଼ପଡ଼ କରି ଉଠି ବସି ପାଟିକରି କହିଲା ଦେ ଦେ ମୋ ବନ୍ଧୁକ ଦେଡ଼ପଡ଼ କରି ପଚାରିଲା କିରେ ବନ୍ଧୁକୁ କ'ଣ ହେବ ଏତେ ରାତିରେ ବୋଉ ବାଘ ମିମିକୁ ନେବାକୁ ଆସିଛି ମୁଁ ତାକୁ ମାରିବି କହି ଟୁକୁନା ତା ବନ୍ଧୁକ ଧରି ଦୌଡ଼ିଲା ଦାଣ୍ଡ ଆଡ଼େ ଫ୍ରିତି ହସି ହସି ତାର ପଛରେ ଗୋଡ଼ାଇ ତାକୁ ଧରି ଆଣି କହିଲା ଦେଖୁଛ ହୋ ଦିନ ରାତି କଳିଗୋଳ ବାଦ ହିଂସା ଦୁହିଁଙ୍କ ଭିତରେ ସ୍ୱପ୍ନରେ ଦେଖି ମାଘ ମିମିକୁ ଧରି ନେବାକୁ ଆସିଛି ବୋଲି ଭାଇ ବାଘ ମାରିବାକୁ ଦୌଡ଼ୁଛନ୍ତି